मुहर्रम पई मुसलमान संप्रदाय उत्साह विभिन्न स्थान रे होई छि ताजिया यात्रा तबे भद्रक रे पूर्व वर्ष भली निराडंबर भाव रे पालन होई छि मुहर्रम एथरो कोनोसी ताजिया बाहरी नाही सेई परे बालेश्वर एवं राउरकेला रे मुहर्रम पई मां दुर्गांक भसाणी को आसंता काली पर्यंत घुंचाई दै छि प्रशासन आजि मुसलमान को मुहर्रम पर्व इमाम हुसैन को बलिदान रो दिन ଭଦ୍ରକରେ ଏଥର ଏହି ପର୍ବକୁ ନିରାଡମ୍ବର ଭାବେ ପାଳିଛନ୍ତି ସହରବାସୀ ପୂର୍ବ ବର୍ଷ ଭଳି ଏଥର କାଫେଲା ଶୋଭାଯାତ୍ରା ବାହାରିବ ନାହିଁ କି କୌଣସି ଶୋଭାଯାତ୍ରା ବାହାରିବ ନାହିଁ ଦୁର୍ଗାପୂଜା ଭସାଣ ଏବଂ ମହରମ ଏକାଠି ପଡ଼ୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ସହରରେ ମୁତୟନ ହୋଇଛନ୍ତି 16 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଜଣେ ଏସ୍ପି ଦୁଇ ଜଣ ଏଏସ୍ପି 50ରୁ ଅଧିକ ଅଫିସର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି ନିଜେ ଏଡିଜି ଖୋର୍ଦ୍ଧା ଜଟଣୀରେ ପବିତ୍ର ମହରମ ପର୍ବକୁ ନେଇ ଉତ୍ସାହ ସିହା ସମ୍ପ୍ରଦାୟର ମୁସଲମାନମାନେ ଏକ ମାତମ ଶୋଭାଯାତ୍ରା ସ୍ଥାନୀୟ ମୁଣ୍ଡିଆ ସାହିରୁ ବାହାର କରି ସହରର ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲେ ଏଥିରେ ଛୋଟ ପିଲା ପୁରୁଷ ମହିଳା ସାମିଲ ହୋଇଥିଲେ ସମ୍ବଲପୁରରେ ମହରମ ପାଳନ ଅବସରରେ ମୁଦିପଡ଼ାରୁ ବାହାରିଥିଲା ହିନ୍ଦୁ ତାଜିଆ ମୁଦିପଡ଼ାର ପଢ଼ିଆରୀ ପରିବାର ଦୀର୍ଘ 357 ବର୍ଷ ହେଲା ତାଜିଆ ବାହାର କରିଆସୁଛନ୍ତି ମୁଦିପଡ଼ା ହିନ୍ଦୁ ତାଜିଆର ବିଶେଷତ୍ୱ ହେଉଛି ଅନ୍ୟ ସବୁ ତାଜିଆର ଗୋମୁଦ ସବୁଜ ରଙ୍ଗର ହୋଇଥିବା ବେଳେ ପଢ଼ିଆରୀ ପରିବାର ଦ୍ୱାରା ବାହାର କରାଯାଉଥିବା ତାଜିଆର ଗୋମୁଦ ରଙ୍ଗ ଲାଲ ହୋଇଥାଏ ଭଦ୍ରକ ବୃହତ ସ୍ୱାର୍ଥ ଦୃଷ୍ଟିରୁ ଏଥର ପାଇଁ ଆମେ ବନ୍ଦ କରିଦେଇଛୁ ଆମର ପ୍ରସେସନ ସେ ସବୁ ବନ୍ଦ ରାସ୍ତାକୁ ବାହାରିବାର ନାହିଁ ଯାହା କରିବା ଅଛି ସାହି ଭିତରେ ମସଜିଦ ମାନଙ୍କରେ ପ୍ରାର୍ଥନା ସଭା କରିବେ ପ୍ରତି ଷ୍ଟାଟିକ ଡ୍ୟୁଟି ପ୍ରତି ପଏଣ୍ଟରେ ଷ୍ଟାଟିକ ଡ୍ୟୁଟି ରହିଛନ୍ତି ପ୍ରତି ରୁପଟପ୍ରେ ଲୋକ ରହିଛନ୍ତି ପ୍ରତି ମନ୍ଦିର ମସଜିଦରେ ଲୋକ ରହିଛନ୍ତି ଏବଂ ପ୍ରତି ବସ୍ତିରେ ମଧ୍ୟ ବି ଲୋକ ଦିଆହେଇଛି ଆମର ପରିବାର ଲାଗି ସୁଖ ଶାନ୍ତି ସବୁ ଶାନ୍ତିରେ ଥାଉ ଥାଉ ଆଜି ଡେଟ୍ରେ କାରଣ କି ଏଟା ତ କିଛି ଏନ୍ତା କିଏ ନାହିଁ ହିନ୍ଦୁ ମୁସଲିମ ତ ସବୁ ଗୋଟେ ସମାନ ଲୋକ ବାଲେଶ୍ୱରରେ ମହରମ ପର୍ବ ପାଳନ ହେଉଥିବାରୁ ଆସନ୍ତାକାଲି ହେବ ମାଙ୍କ ଭସାଣ ସହରରେ ତାଜିଆ ଶୋଭାଯାତ୍ରା ହେଉଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ଏହାକୁ କିଛି ପୂଜା କମିଟି ନାପସନ୍ଦ କରିଛନ୍ତି ସୁରକ୍ଷା ଦୃଷ୍ଟିରୁ ସହରରେ ମୁତୟନ ହୋଇଛନ୍ତି 22 ପ୍ଲାଟୁନ୍ ପୋଲିସ ଫୋର୍ସ ପବିତ୍ର ମହରମ ଅବସରରେ ରାଉରକେଲାର ନାଲାରୋଡ୍ ଅଞ୍ଚଳରୁ ଅପରାହ୍ନ 2ଟାରେ ବାହାରିଥିଲା ତାଜିଆ ଶୋଭାଯାତ୍ରା ପାଞ୍ଚଟି ତାଜିଆ ଶୋଭାଯାତ୍ରାରେ ବିଭିନ୍ନ କ୍ରୀଡ଼ା କୌଶଳ ପ୍ରଦର୍ଶନ କରାଯାଇଛି ଶୋଭାଯାତ୍ରାରେ ସହରର ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହ ବିଭିନ୍ନ ଧର୍ମର ବ୍ୟକ୍ତି ଯୋଗ ଦେଇଥିଲେ ମହରମ ପାଇଁ ସୋମବାର ହେବ ମା ଦୁର୍ଗାଙ୍କ ଭସାଣ ଉତ୍ସବ ବାଲେଶ୍ୱର ସହରରେ ଆମର ଯେଉଁ ଶାନ୍ତି କମିଟି ହୋଇଥିଲା ସେ ଅନୁସାରେ ଆମର ଧାର୍ଯ୍ୟ ହୋଇଥିଲା ଯେ ଦଶମୀ ସରିବ ଦଶମୀ ସରିଲା ପରେ ନେକ୍ସଟ ଡେ ଆମର ଗୋଟେ ମହରମ ପାଳିତ ହେବ ମହରମର ଜୁଲୁସ ବା ଏସବୁ ସରିଲା ପରେ ଆମର ନେକ୍ସଟ ଡେ 2 ଅକ୍ଟୋବରରେ ବା ଆସନ୍ତାକାଲି ଆମର ଭସାଣୀ ସମାରୋହ ହେବ ଝୁଠ କେ ଉପର ସଚ କା ଜିତ ହୁଆ ଥା ଇସିଲିଏ ହମ ଲୋଗ ଜୋ ହେ ସଚାଇ କେ ଲିଏ ଇସଲାମ ଜିନ୍ଦା ହୋତା ହର କରବଲା କେ ବାଦ ତୋ ଇସଲାମ ଜୋ ହେ ବଲିଦାନ କେ ବାଦ ଜିନ୍ଦା ହୋତା ଇସିଲିଏ ଆଜ ହମ ଲୋଗ ପ୍ରୋସେସନ ନିକାଲ ଆଜି ଦଶହରା ଆଜି ପଡୁଥିଲା କିନ୍ତୁ ଯେହେତୁ ଆଜି ମହରମ ର ଆଜି ହଉଛି ତାଜିଆ ବାହାରିଛି ତେଣୁ କାଲି ଆପଣଙ୍କର ଦଶହରାର ସମସ୍ତ ମେଢ଼ ଭସାଣୀ କାର୍ଯ୍ୟକ୍ରମ ହେବ ମହରମ ପାଇଁ ବାଲେଶ୍ୱର ଏବଂ ରାଉରକେଲାରେ ଭସାଣକୁ ଘୁଞ୍ଚାଇଛି ପ୍ରଶାସନ ଏସବୁ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ ବ୍ୟୁରୋ ରିପୋର୍ଟ ଇଟିଭି ନ୍ୟୁଜ୍